ଜୟ ଜଗନ୍ନାଥ। ସକଳ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାଗ୍ବାଦିନୀ ସରସ୍ୱତୀ। ଯେଉଁ ବିଦ୍ୟାର୍ଥୀମାନଙ୍କର ପାଠ ମନେ ରହୁନି କିମ୍ବା ମନ ଇତସ୍ତତ ହେଉଛି, ମା ବାଗ୍ବାଦିନୀ ସରସ୍ୱତୀଙ୍କ କୃପା ତାଙ୍କ ଉପରେ ନିହାତି ଆବଶ୍ୟକ। ମା ବାଗ୍ବାଦିନୀ ସରସ୍ୱତୀଙ୍କୁ କିଭଳି ପ୍ରସନ୍ନ କରିବେ? ମାଙ୍କର ଗୋଟିଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଯେକୌଣସି ବିଦ୍ୟାର୍ଥୀ, ଯେକୌଣସି ସେ ତର୍କଶାସ୍ତ୍ର ହଉ, ତର୍କ ବିଦ୍ୟା ହଉ, ସଙ୍ଗୀତ ହଉ, ନୃତ୍ୟ ହଉ, ଜ୍ୟୋତିଷ ବିଦ୍ୟା ହଉ, ବାସ୍ତୁ ବିଦ୍ୟା ହଉ, ଯେକୌଣସି ବିଦ୍ୟା ଯିଏ ଯେଉଁ ବିଭାଗରେ ହାସଲ କରିବାକୁ ଚାହୁଁଛନ୍ତି, ଏଇ ବିଦ୍ୟାକୁ ଅଧ୍ୟୟନ କରୁଛନ୍ତି, ଏହି ବିଦ୍ୟାରେ ପାରଙ୍ଗମତା ଲାଭ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ମନ୍ତ୍ରଟିକୁ କ'ଣ କରିବେ ନା ପ୍ରତ୍ୟେକ ଦିନ ଓଁ ଐଂ ଶ୍ରୀଂ ସରସ୍ୱତୀ ଦେବ୍ୟୈ ନମଃ, ଓଁ ଐଂ ଶ୍ରୀଂ ସରସ୍ୱତୀ ଦେବ୍ୟୈ ନମଃ, ଏଇ ମନ୍ତ୍ରକୁ ପ୍ରତ୍ୟେକ ଦିନ ନାଲି କଲମରେ 108 ବାର ଲେଖନ୍ତୁ। ଦେଖିବେ ଏଇ ମନ୍ତ୍ରର ପ୍ରଭାବ କିଭଳି ଆପଣଙ୍କ ଉପରେ ପଡ଼ୁଛି। ଏଇ ମନ୍ତ୍ରର ପ୍ରଭାବ ଦ୍ୱାରା ସେ ବ୍ୟକ୍ତିର ସେ ବିଦ୍ୟା ଉପରେ ଏକାଗ୍ରତା ଆସିବ। ମାଙ୍କ କୃପା ଲାଭ ହେଲେ ସେ ବିଦ୍ୟାରେ ସେ ପାରଙ୍ଗମ ହୋଇପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।